ହୋମଯଜ୍ଞ ମନ୍ତ୍ରଧ୍ୱନି ଘଣ୍ଟ ଘଣ୍ଟା ନାଦରେ ଗୁଞ୍ଜରିତ ହେଉଛି ଐତିହ୍ୟସ୍ଥଳୀ ଖଣ୍ଡଗିରି ଉଦୟଗିରି। ଏହି ଐତିହାସିକ ମେଳା ଶୁକ୍ରବାର ଅର୍ଥାତ୍ ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ବେଳେ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବ। ରାମଚରିତ ମାନସ ନାମ ସଂକୀର୍ତ୍ତନ ଓ ବିଶ୍ୱ ଶାନ୍ତି ମହାଯଜ୍ଞର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଖଣ୍ଡଗିରି ପାଦଦେଶ, କାଶୀ ଓ ବାରଣାସୀ, ହରିଦ୍ୱାର, ବନାରସ, ନାସିକ ଆଦି ବିଭିନ୍ନ ସ୍ଥାନରୁ ପ୍ରାୟ 550 ନାମୀ ସାଧୁସନ୍ଥମାନେ ଏକାଠି ହୋଇଛନ୍ତି। ମେଳାକୁ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥ ଆସିଥିବାରୁ ସେମାନଙ୍କ ସାନ୍ନିଧ୍ୟ ଲାଭ କରିବା ସହ ଆଶୀର୍ବାଦ ପାଇବା ପାଇଁ ପର୍ଯ୍ୟଟକମାନେ ଏହି ପବିତ୍ର କୁମ୍ଭମେଳାରେ ଭିଡ଼ ଲଗାଇଛନ୍ତି। ଏପଟେ ଖଣ୍ଡଗିରି ମେଳାରେ ନାଗା ସାଧୁଙ୍କ ସୁବିଧା ଲାଗି ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନାଗା ସାଧୁ। खंडगिरी एक तपोभूमि है। हमारी भारत की संस्कृति को जब पहले यहाँ अज्ञानता थी और पढ़े लिखे व्यक्ति जो है आ करके यहाँ अपना चला करके हमारी जितनी धार्मिक तत्व थी उनको दबा दे रहे थे और अपने धर्म में ले जा कर देखते हो मुझ कितनों को कटुआ बनाए हैं। उस समय 1911 के इतिहास देखो तो ऐसी जो है जो पुरानी हमारी ऐतिहासिक थी उसको पहले ज़माने के जो राजा थे वो लोग लड़ करके और जीत करके अपने इतिहास को चालू करना चाहते थे। उस समय से इसको खंडगिरी कहते थे। तुम्हारे यहाँ के इतिहास में लिखा हुआ है मालिका में। हम ये कहना चाहते हैं कि खंडगिरी मेला अपना लगता है यहाँ पे, बहुत अच्छा सुंदर मेला लगता है। जगत जगत सेवा में आते हैं, सरकार मदद करती है। खंडगिरी अपनी भक्ति तपस्या भूमि है, यहाँ साधु संत तपस्या करता है। वो हमारी जो भगत जगत पता नहीं कहाँ कहाँ से आ रहे हैं, जिसके लिए आते हैं जनता है, उनका कल्याण होए। साधु संत जनता को आशीर्वाद देने आते हैं, इसलिए इनका ये कल्याण हो, मनोकामना पूरी होए। तो टिकट बंद करवाओ भाई इनको, ना जनता आ पा रही ना जा पा रही है। अब एक दो पैसे वाले हैं वो आ जाते हैं, गरीब जनता वापिस हो जाती है। ସେପଟେ ଖଣ୍ଡଗିରି ଯାତ୍ରା ପରିବେଷଣରେ ଅଶ୍ଳୀଳତାକୁ ନା, ଅଶ୍ଳୀଳ ନୃତ୍ୟ ପରିବେଷଣ କଲେ ଅଧାରୁ ଯାତ୍ରା ବନ୍ଦ ହେବ, କାହାର ଭାବନାକୁ ଆଘାତ ବରଦାସ୍ତ କରାଯିବନି। ଏନେ ବିଏମ୍ସି ଓ ପୁଲିସ ଟିମ୍ ଯାତ୍ରା ପେଣ୍ଡାଲ ଉପରେ ନଜର ରଖିବେ ଏବଂ ଯାତ୍ରାକୁ ଆଜି ଅନୁମତି ମିଳିଯାଇଛି। ଅଶ୍ଳୀଳତା ଓ ନିଶାଦ୍ରବ୍ୟକୁ ଯାତ୍ରା ପେଣ୍ଡାଲ ମଧ୍ୟରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅନୁମତି ତ ଆଜି ମିଳିଗଲା, ଯାତ୍ରା ଅନୁଷ୍ଠାନ ସବୁ ଅନୁଷ୍ଠାନକୁ ଅନୁମତି ମିଳିଲା। ଆମର DCP ଆଜି ଫାଇନାଲ ପରମିସନ ଦେଲେ। ଆମେ ସବୁ ଗଲା କାଲିଠୁ ସବୁ ଡିପାର୍ଟମେଣ୍ଟର NOC ଡିପୋଜିଟ୍ କରିଥିଲୁ, ସେ NOC ଡିପୋଜିଟ୍ ହେବା ଆଜି DCP ଆମକୁ ପରମିସନ ଦେଲେ। ପରମିସନ କପି ମଧ୍ୟ ବର୍ତ୍ତମାନ ହେଇଠି ଧରିକି ଆମେ ମଧ୍ୟ ସାଙ୍ଗରେ ଏଇଠି ଆସିଲୁ। ଏଇ ଯେଉଁ ଆସିଲା ପରେ ତାଙ୍କର ନିୟମକାନୁନ ଯାହା କମିସନର ରଖିଛନ୍ତି ତାକୁ ମଧ୍ୟ ଆମେ ମାନିବୁ ବୋଲି ତାଙ୍କ ପାଇଁ ପ୍ରତିଶ୍ରୁତି ଦେଇକି ଆସିଛୁ। ଏଇ ଅଶ୍ଳୀଳତା ଉପରେ ମଧ୍ୟ ଲୋକାଲ PS ମଧ୍ୟ ଆମଠୁ ଗୋଟେ ଅଣ୍ଡରଟେକିଂ ଲେଖା ନେଲେ, ପ୍ରତି ଅନୁଷ୍ଠାନରେ କୌଣସି ରେକର୍ଡ ଡ୍ୟାନ୍ସର ଅଶ୍ଳୀଳତା ପ୍ରଦର୍ଶନ କରାଯିବ, ମିନ୍ସ ଯେଉଁ ଆଇଟମ୍ ଗ୍ୟାଲ ପ୍ରଦର୍ଶନ ହେବ ନାହିଁ, ସେଥିମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ଏହି ଐତିହାସିକ ମେଳା ଶୁକ୍ରବାର ଅର୍ଥାତ୍ ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ବେଳେ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ 9 ଦିନ ଧରି ଚାଲିବାକୁ ଥିବା ବେଳେ ପର୍ଯ୍ୟଟକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ କୁମାର ସାହୁଙ୍କ ସହ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।